କରୋନା ପାଇଁ ଚାକିରିରୁ ଛଟେଇ କରିଦେଲେ ମାଲିକ, ଚାକିରି ତ ଗଲା, ବକେୟା ଦରମା ବି ମିଳିଲାନି, ଆଉ ତାଠାରୁ ବଳିଗଲା ମାଲିକର କଟୁ କଥା। କରୋନା ହୋଇଥିବା କହି ମାନସିକ ଓ ଶାରୀରିକ ନିର୍ଯାତନା ଦେଲେ ମାଲିକ, ଆଉ ଏଭଳି ଅଭିଯୋଗ ଆଣି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବକ ଜଣକ। ଭଦ୍ରକ ବାସୁଦେବପୁରରେ 120 ଫୁଟ ଉଚ୍ଚ ପାଣି ଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନିରାଶ ଯୁବକ ଜଣକ। ଦୀର୍ଘ ସମୟ ଧରି ଯୁବକ ଜଣକ କାହାରି କଥା ନ ଶୁଣି ସେମିତି ପାଣି ଟାଙ୍କି ଉପରେ ରହିଥିଲେ। ପାଖକୁ ଆସିଲେ ତଳକୁ ଡେଇଁ ପଡ଼ିବାର ଧମକ ଦେବାରୁ କେହି ତାଙ୍କ ପାଖକୁ ଯାଇନଥିଲେ। ତେବେ ଖବର ପାଇ ବାସୁଦେବପୁର ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ସମୟ ପରେ ଅଗ୍ନିଶମ କର୍ମଚାରୀମାନେ ସମ୍ପୃକ୍ତ ଯୁବକକୁ କାବୁ କରିଥିଲେ। ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଅନନ୍ତପୁର କାନଥିବାଡ଼ିଆ ଗାଁର। ସେ ଦୀର୍ଘ ଦିନ ଧରି ବାସୁଦେବପୁର ବ୍ଲକର କାଳିଦାସପୁରରେ ରହି ସେହି ଗାଁର ରମେଶ ମାଝୀଙ୍କ ଟ୍ରାକ୍ଟରକୁ ଚଳେଇ ଆସୁଥିଲେ। ହେଲେ କିଛିଦିନ ତଳେ ସେ ତାର ନିଜ ଘରକୁ ବୁଲିବାକୁ ଯାଇ ପୁଣି 2 ଦିନ ତଳେ ଟ୍ରାକ୍ଟର ଚଲାଇବାକୁ କାଳିଦାସପୁର ଫେରିଥିଲେ। ହେଲେ ତାର ମାଲିକ ତାକୁ କରୋନା ହୋଇଥିବା କହି ବିଭିନ୍ନ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ବକେୟା ଥିବା ଦରମା ଟଙ୍କା ଦେବାକୁ ମନା କରିଥିବା ଅଭିଯୋଗ ହୋଇଛି। ଶେଷରେ ଯୁବକ ଜଣକ ଅତିଷ୍ଠ ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମୋତେ ସେ ମାରିବେ ପିଟିବେ ହାଣିଦେବେ ବୋଲି 3 ଦିନ ହେଇଗଲାଣି, ମୁଁ 3 ରାତି ମୁଁ ଶୋଇନାହିଁ ଜମାରୁ, ଆଉ ଖାଇବି ମୁଁ ମୋ ଜୀବନକୁ ମାନେ ଟୋଟାଲ ଇଏ କରିଦେଇଛି ଆଉ। କହିଲା ଭଳିଆ ସେ ତ ମୋତେ ମାରିଦେବେ, ତାଙ୍କ ଗାଁ ଲୋକ ଟୋଟାଲ ଏକଜୁଟ ହେଇଛନ୍ତି, ସେ କହିଲେ ତ କରୋନା ହେଇଛି, ଆଉ ମୁଁ କହିଲି ନା ମୋତେ କରୋନା ଆମର ହେଇନି ନା। ତାପରେ ସେ ମୋତେ କହିଲେ ୟାକୁ କରୋନା ହେଇଛି, ୟାକୁ ପୁରା ଗାଁକୁ ହାଉଲିଂ କରିଦେଲେ ଗୋଟେ ଖାଲିଟାରେ ଗୋଟେ ଆଉ ୟାକୁ ମାରିଦେବା ଆଉ। ମୁଁ କହିଲି କ'ଣ ପାଇଁ ମାରିବେ ବୋଲି ସେଟା ବି ଜାଣିନାହିଁ ମୁଁ, କିନ୍ତୁ କରୋନା ପାଇଁ ସେ ମୁଁ ଜାଣିଛି କରୋନା ପାଇଁ ୟାକୁ ହଁ ପୁରା ସବୁ ପୁରା ରେଡ଼ି ନା, ପୁରା ମାରିବା ପାଇଁ ପୁରା ସବୁ ଇଏ ଡରିକି ଚଳେ, ଆଉ ଉପାୟ ନାହିଁ ଟୋଟାଲ ଆଉ କ'ଣ କରିବି। ହେବ ଲକଡାଉନ ଯୋଗୁଁ ଅନେକ ନିଜର ଜୀବିକା ହରାଉଛନ୍ତି, ଆଉ ଏହା ଭିତରେ ମାନସିକ ଭାରସାମ୍ୟ ଏବଂ ପରିବାରର ବୋଝ ଯୁବକମାନଙ୍କୁ ବିପଦ ଆଡ଼କୁ ଟାଣି ନେଉଛି। ତେବେ ଏ ପ୍ରତି ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।